ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଶ୍ରୀରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ଆପଣମାନେ ଜାଣିଥିବେ ଆମ ଘର ପାଖରେ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ଅଛି। ସେଠି ଶ୍ରୀ ରାମନବମୀ ଓ ଦାଣ୍ଡଯାତ୍ରା ପ୍ରସିଦ୍ଧ। ତ ତେଣୁ ଆମେ ସେଠିକି ଯିବା, ବୁଲିବା ଓ ଯାହା ହେବ ଆପଣମାନଙ୍କୁ ସେଠି ଦେଖେଇବି। ଭିଡ଼ ତ ପ୍ରବଳ ରୁହେ, ମୋ ଭଏସ୍ ଆପଣଙ୍କୁ ଶୁଣାଯାଇପାରେ କି ନପାରେ, ସେଟା ନହେଲେ ନାହିଁ ଭଏସ୍ ଓଭର୍ କରିଦେବି। ओके तो चलते ଯିବା ଆଉ। ଆପଣଙ୍କର ନାମ ପଞ୍ଜୀକୃତ କରନ୍ତୁ। ଦେଖିବେ ଶ୍ରୀଜୁ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ ଏବଂ ଆପଣ ଶ୍ରୀଜୁଙ୍କର କୃପା ଲାଭ କରିବେ। तो ସାଙ୍ଗମାନେ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲେ। ଦେଖିପାରୁଥିବେ ଆପଣମାନେ ସବୁ ଷ୍ଟଲ୍ ଦୋକାନ ବଜାର ପଡ଼ିଛି। नामांकित रसीदे आपणकर नाम तो ସାଙ୍ଗମାନେ ଭିତରକୁ ଯିବାକୁ ଏଠି ଦେଖିପାରୁଥିବେ ବ୍ୟାରିକେଡ୍ କରାହେଇଛି, କାରଣ ବହୁତ ଭିଡ଼। तो ସାଙ୍ଗମାନେ ଏଠି ବହୁତ ଭିଡ଼ ଥିବାରୁ ମୁଁ ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଉଛି, କାରଣ ମୋ ଭଏସ୍ ଏଠି ଶୁଭାଯିବନି ଆପଣମାନଙ୍କୁ। ତ ତେଣୁ ମୁଁ ଭଏସ୍ ଓଭର୍ କରୁଛି। ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ଆଜି ତ ରାମନବମୀ ଏତିକି ଲୋକ, କିନ୍ତୁ ଦାଣ୍ଡଯାତ୍ରା ଦିନ ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିବେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଆସନ୍ତି ଦାଣ୍ଡଯାତ୍ରା ଦେଖିବାକୁ। କାରଣ ଅସୁରେଶ୍ୱର ଶ୍ରୀ ରଘୁନାଥଜୀଙ୍କର ଦାଣ୍ଡଯାତ୍ରା ଫେମସ୍, ଯେମିତି ଆପଣମାନଙ୍କୁ କହିଥିଲି ପ୍ରଥମେ। ମନେ ରଖନ୍ତୁ ଆମ ମନ୍ଦିର ବେଢା ଭିତରେ ଦୁଇଟି ଦୀପ କାଉଣ୍ଟର ଅଛି। 1 ନମ୍ବର 2 ନମ୍ବର। 1 ନମ୍ବର କାଉଣ୍ଟର ବେଢା ହେଉଛି, 2 ନମ୍ବର କାଉଣ୍ଟରରୁ ଦୀପ ଆଣି ଯାଇପାରିବେ। आइले पियासटा मु धरी बुलिबा आ बुझना है।
ते सर्कस करना आइसक्रीम खाइबू दोकान रहिबो कोला कोला केंद्र लाइज को बोली आए टाइम दा आए कथा खाली दोस्ता तो साଙ୍ଗମାନେ ଦେଖିପାରୁଥିବେ ଏବେ ଠାକୁର ବାହାରିଲେ।
Thank